ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କର ନିଶ୍ୱାସକୁ ମାତ୍ର ବନ୍ଦ କରିକି ଏହି କଥାଟି କହିଦେଲେ ଆପଣଙ୍କର ଚମତ୍କାର ବଶୀକରଣ ତନ୍ତ୍ର ସମ୍ଭବ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା କୌଣସି ମନ୍ତ୍ର ନୁହେଁ, ବରଂ ମନ୍ତ୍ରଠାରୁ ଅଧିକ ଶକ୍ତିଶାଳୀ ଏହି କ୍ରିୟାଟି ଅଟେ। ଏହାକୁ ମଧ୍ୟ ଆପଣଙ୍କର ଏମ୍ପ୍ଟି ବାଉଏଲ୍ ବଶୀକରଣ ତନ୍ତ୍ର ଟେକ୍ନିକ୍ ବୋଲି କୁହାଯାଏ। ଏବଂ ଏହାକୁ କାହିଁକି ଏମ୍ପ୍ଟି ବାଉଏଲ୍ ବଶୀକରଣ ତନ୍ତ୍ର କୁହାଯାଏ ତାହାକୁ ମୁଁ ଭିଡ଼ିଓର ମଧ୍ୟମ ଭାଗରେ କହିବି। ଏବଂ ଏହାକୁ ଯେତେବେଳେ ବିନା ମନ୍ତ୍ରରେ କରିହୁଏ ସେଥିପାଇଁ ଏହାର କୌଣସି ନୀତି ନିୟମ ନାହିଁ, କେବଳ ଗୋଟିଏ ଟେକ୍ନିକ୍କୁ ଅନୁସରଣ କଲେ ଆପଣ ଏହି ବଶୀକରଣ କ୍ରିୟାଟିକୁ କରିପାରିବେ। ଏବଂ ତା ସହ ଆପଣଙ୍କର ମନ ଭିତରେ ଯେକୌଣସି ପୁରାତନ ଆଶା ରହିଥାଏ ଏବଂ ଫଳପ୍ରଦ ହେଉନଥାଏ ତାହା ମଧ୍ୟ ଆପଣ ଏହା ମାଧ୍ୟମରେ ପୂରଣ କରିପାରିବେ। ତେବେ ଆପଣ ଏହାକୁ କିଭଳି ସଫଳ ଭାବେ କରିବେ ତାକୁ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ଚ୍ୟାନେଲକୁ ନୂଆ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଡେରି ନ କରିକି ଏଇ ଏମ୍ପ୍ଟି ବାଉଏଲ୍ ବଶୀକରଣ ତନ୍ତ୍ର ବିଧିଟି କ'ଣ ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ଆପଣଙ୍କୁ ସେଥିପାଇଁ ପ୍ରଥମେ ସକାଳ ବେଳା ଶଯ୍ୟାତ୍ୟାଗ କରି ପଦ୍ମାସନରେ ବସିବେ ଏବଂ ଦୁଇ ହାତ ପାପୁଲିକୁ ଦୁଇ ଆଣ୍ଠୁ ଉପରେ ରଖିବେ ଏବଂ ପାପୁଲିର ଉର୍ଦ୍ଧ ଅଂଶ ଆପଣଙ୍କର ଉପର ଆଡ଼କୁ ରହିବ। ଭିଡ଼ିଓର ଚିତ୍ର ଦେଖନ୍ତୁ, ମୁଁ ଯେଭଳି ଚିତ୍ର ଦେଖାଇଛି ଆପଣଙ୍କର ପାପୁଲି ଆଣ୍ଠୁ ଉପରେ ଏହିଭଳି ରହିବ ପଦ୍ମାସନରେ। ଏବଂ ଆପଣ ମୁକ୍ତ ଆସନରେ ବସି ନିଶ୍ୱାସ ଭିତରକୁ ନେବେ ଏବଂ ଛାଡ଼ିବେ। ତେବେ ଏତକ କରିବା ପୂର୍ବରୁ ଆପଣଙ୍କ ମନ ଭିତରେ ଗୋଟିଏ ଇଚ୍ଛାକୁ ମନେ ରଖିଥିବେ, ଯେଉଁ ଜିନିଷ ଆପଣ ପାଇବା ପାଇଁ ଚାହୁଁଛନ୍ତି ଏଇ ଏମ୍ପ୍ଟି ବାଉଏଲ୍ ବଶୀକରଣ ତନ୍ତ୍ର ବିଧି ମାଧ୍ୟମରେ ଆପଣ ସେଇଟିକୁ ମନ ଭିତରେ ରଖିବେ। କିମ୍ବା ଯଦି କାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାଙ୍କ କଥା ମଧ୍ୟ ବଶୀକରଣ କ୍ରିୟା ପୂର୍ବରୁ ଆପଣ ମନ ଭିତରେ ରଖିବେ। ତେବେ ଆପଣ ଯାହାଟା ବି ମନ ଭିତରେ ରଖିଥିବେ ତାକୁ ବର୍ତ୍ତମାନ କାଳରେ ରଖିବେ। ଧରାଯାଉ ରାନୀ ନାମକ ବ୍ୟକ୍ତିକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଏଇ ଇଚ୍ଛାଟିକୁ ଏଇଭଳି ବାକ୍ୟ ବିନ୍ୟାସରେ ଆପଣଙ୍କୁ ମନ ଭିତରେ ରଖିବାକୁ ପଡ଼ିବ ଯେ ରାନୀ ବଶୀଭୂତ ହୋଇଛି ଏବଂ ମୋର କହୁଥିବା କାର୍ଯ୍ୟକୁ ସେ ନିର୍ଦ୍ୱନ୍ଦ୍ୱରେ କରୁଛି। ଏଇଭଳି ବର୍ତ୍ତମାନ କାଳରେ ଆପଣ ଇଚ୍ଛାଟିକୁ ମନ ଭିତରେ ରଖିଥିବେ ଏବଂ ଯେତେ ସଂକ୍ଷିପ୍ତ ସେହି ସଂକ୍ଷିପ୍ତ ଆକାରରେ ଆପଣ ଇଚ୍ଛାଟିକୁ ମନ ଭିତରେ ରଖିବେ, କାରଣ ଆପଣଙ୍କୁ ଏଇ ଏମ୍ପ୍ଟି ବାଉଏଲ୍ ବଶୀକରଣ ତନ୍ତ୍ର ଟେକ୍ନିକ୍ ଭିତରେ ଆପଣଙ୍କୁ ଏହାକୁ କହିବାକୁ ପଡ଼ିବ। ତେଣୁ ଯେତେ ସଂକ୍ଷିପ୍ତ ହିସାବରେ ଆପଣ ତାକୁ ରଖିବେ ସେତେ ଆପଣଙ୍କୁ ସୁବିଧା ହେବ। ତେବେ ଆପଣ ମୁକ୍ତାସନରେ ବସିସାରିଲା ପରେ ହାତ ପାପୁଲି ଉପରକୁ ଆଣ୍ଠୁ ଉପରେ ପଦ୍ମାସନରେ ରଖିସାରିଲା ପରେ ଆପଣ ଅତ୍ୟନ୍ତ ସରଳ ଏବଂ ମୁକ୍ତ ଭାବରେ ନିଶ୍ୱାସ ଭିତରକୁ ନେବେ ଏବଂ ପୁନରାୟ ଛାଡ଼ିବେ। ଏହିଭଳି ଆପଣଙ୍କୁ ଛଅ ଥର ନିଶ୍ୱାସ ଭିତରକୁ ନେବାକୁ ପଡ଼ିବ ଏବଂ ଛଅ ଥର ଛାଡ଼ିବାକୁ ପଡ଼ିବ। ସାତ ଥର ବେଳକୁ ଯେତେବେଳେ ଆପଣ ନିଶ୍ୱାସ ନେବେ ଏବଂ ଛାଡ଼ିବେ, ଛାଡ଼ିବାର ଠିକ୍ ପରେ ପରେ ପାଞ୍ଚ ସେକେଣ୍ଡ ପାଇଁ ନିଶ୍ୱାସଟିକୁ ବନ୍ଦ କରିନେବେ ଏବଂ ସେଇଠି ଆପଣଙ୍କର ଇଚ୍ଛାକୁ ତିନି ଥର କହିବେ। ସେଇଟା ଆପଣ ମୃଦୁ ଉଚ୍ଚାରଣ କରି କହିପାରନ୍ତି କିମ୍ବା ମନେ ମନେ କହିପାରନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ ଏବଂ ଆପଣଙ୍କର ଶକ୍ତି ଉପରେ ନିର୍ଭର କରେ। କାହିଁକିନା ଏହାକୁ ଯେତେ ସହଜ ଆପଣ ମନେ କରୁଛନ୍ତି ସେତେ ସହଜ ନୁହେଁ। ନିଶ୍ୱାସକୁ ବନ୍ଦ କରିକି ପାଞ୍ଚ ସେକେଣ୍ଡ ଆପଣଙ୍କର ଇଚ୍ଛା ଜାହିର କରିବା ଇଏ ଗୋଟେ ଥର ଅଭ୍ୟାସରେ ହେବନି, ତାକୁ ବାରମ୍ବାର କଲେ ଆପଣଙ୍କର ସେ ଶକ୍ତି ଏବଂ ସାମର୍ଥ୍ୟ ଆସିଯିବ ଯେ ନିଶ୍ୱାସ ବନ୍ଦ ଅବସ୍ଥାରେ କିଭଳି ଇଚ୍ଛାକୁ ବ୍ୟକ୍ତ କରିହୁଏ। ତେଣୁକରି ଆପଣଙ୍କ ଯେତେ ସଂକ୍ଷିପ୍ତ ତାକୁ ବାକ୍ୟ ବିନ୍ୟାସ ଦେଇପାରିବେ ସେତେ ଆପଣ କହିବା ପାଇଁ ସହଜ ଏବଂ ସୁଗମ ହେବ। ଅତଏବ ଆପଣଙ୍କର ମନ ଭିତରେ ଯଦି ଧନ ପ୍ରାପ୍ତି ପାଇଁ ଇଚ୍ଛା ଅଛି
तबे ताको आपण संक्षिप्त हिसाब रे एई सात थर निश्वास छाड़ी पांच सेकेंड निश्वास बंद कला बेले ताको व्यक्त करि परिबे अंतर मन रे हो किंबा बाह्य मुर्दु उच्चारण करिकरी हो। तबे यार गोटे सतर्कता अवलम्बन करिवाक अछि दर्शक बंधु आको को माने करि परिबे नाही एई टेक्निक किट को जे जो मानकर श्वास रोग समस्या अछि से माने एहाको करि परिबे नाही आउ जो मानकर हृदय रोगी जो मानकर हार्ट डिजीज अछि से माने एहाको करिवाको बारण अछि एवं जो मानकर पुरातन अम्ल रोगी पेट फंपा रोगी एही भली माने एही वशीकरण टेक्निक किट को व्यवहार करि परिबे नाही कारण आधार आपनकर निश्वास बेग को आपनकर धारण करिवाको अछि जो माने निश्वास बेग को धारण करि परंती नाही से माने ए टेक्निक को प्रयोग करि परिबे नाही। जदि भी प्रयोग करंती से मानकर जो मानकर चिकित्सक अछंदी तांकर परामर्श क्रमे एहाकु से कले मंगल हबो। तबे आपण माने एहाकु संपूर्ण भाबरे खाली पेटर करिबे सकाळ बेला सजा त्याग करिकरि मु पुनराय आपण मन पकाइ दउछि। तबे संपूर्ण मुक्तासन बसी करिबे मन भितर कोनसी द्वंद रखिबे नाही एई भली पोजिशन रहीकि आपण पद्मासन एहाकु करि पारिले देखिबे किछि दिन मध्यरे आपण जहाँ को वशीभूत करने चाहूँचंती से सहजरे वशीभूत हो पार एवं जदि आपणकर मन भितर सब कौन इच्छा थाए कौन जिनस प्राप्त करने को थाए आपण को निश्चित भाव में मिल कहीं आपणकर यही एम्प्टी बाउल वशीकरण टेक्निक रे आपणकर समस्त इच्छा यूनिभर्स पाखक शीघ्र रेमिट होता है। आपण मैंने जानते जे जत आपण मैंने कौन सी इच्छा को ठाकुर पाखे जाहिर करती साधारणतः खाली पेटे जाहिर करा जाए उपवास रहीकि आम निजर मानसिक रखि था एवं ये खाली पेटे जो आम मानसिक टी रखि था ठाकुर पाखे शीघ्र पहुँची था विश्वास करा जाए कहीं सेपट आमर मानसिक तत्व शीघ्र परिपूर्ण होता है। तेणुक दर्शक बंधु आपण मैने यही हिसाब से एम्प्टी बाउल वशीकरण टेक्निक या कहीं क्या जाए जो आप निश्वास टी पदा को छाड़ से आपण पाकस्थल में कौन सी वायु न थाए कि खाद्य न थाए एवं से जो उइसटा को आम रखु से उइसटा आम एम्प्टी बाउल वशीकरण टेक्निक भितर जाए तेणुक यह मुक्त पाकस्थल वशीकरण तंत्र प्रक्रिया कह जाए एवं यह एक अव्यर्थ वशीकरण तंत्र विधि अटे जहाँ को बिना मंत्रे करी हुए। तबे मोर आशा और विश्वास आपण मैने वशीकरण विधि को संपूर्ण भाव बुझी सारी एवं जो मैंने आग्रही से करतु एवं किभली फलप्राप्त होती मत कमेंट बक्स में लिखा को आदम भी भूलु ना भेड़ क्षुद्र परिसर मध्य मत ये विदाय दिंतु पुणी आपण मान सह देखा आउ यही एक शिक्षण भिडियो से पर्यटन दर्शक बंधु आपण समस्त मंगलमय कृपा भले था रुचि।